ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭକ୍ତି ଅମୃତ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଶ୍ରୀ ଶ୍ରୀ ଜ୍ୟୋତିର୍ବିଦ ପଣ୍ଡିତ ପ୍ରହ୍ଲାଦ କୁମାର ନାୟକ ଆଗାମୀ ଘଟିବାକୁ ଯାଉଥିବା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ପ୍ରସ୍ତାସ୍ଥ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସର୍ବବ୍ୟାପୀ ସମଗ୍ର ରାଜ୍ୟରେ ପରିବେଷ୍ଟିତ ହେଉଥିବାରୁ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଅଛି। ନଭେମ୍ବର 8 ତାରିଖ 2022 ମସିହା ମଙ୍ଗଳବାର ପୁରୀଠାରେ ଆମର ଦିବା 2 ଘଣ୍ଟା 39 ମିନିଟ୍ରେ ସସ୍ପ କରାଯିବ। ତେଣୁ ସର୍ବମୋକ୍ଷ 6ଟା 19 ମିନିଟ୍ରେ ହେବ। ୟା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ପାକତ୍ୟାଗ ଅନ୍ନ ଭୋଜନ କରିବା ନିଷେଧ ହେବେ। ଏଥିପାଇଁ କେବଳ ରୋଗୀ, ବାଳକ, ବୃଦ୍ଧ, ପ୍ରସୂତିମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ତେବେ ମୁଁ ଏଠାରେ କହି ରଖୁଛି ଯେ ସର୍ବବ୍ୟାପୀ ରାହୁଗ୍ରସ୍ତ ସର୍ବଗ୍ରାସ କରୁଅଛି, ତେଣୁ ଆପଣମାନଙ୍କ ପକ୍ଷେ ଶରୀର ପକ୍ଷେ ବହୁତ ଅସୁସ୍ଥକାରକ ହେବ। ଏଥିପାଇଁ ବାଳକ ବୃଦ୍ଧମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଆଉ ଏକ କଥା କହି ରଖୁଛି ଯେ ପ୍ରସୂତି ରୋଗମାନଙ୍କ ପାଇଁ କୌଣସି ନିୟମ ଲଙ୍ଘନୀୟ ନୁହେଁ। ସେମାନେ ସେମାନଙ୍କର ନିଜସ୍ୱ କରିପାରିବେ, ଏଥିରେ କିଛି ଅସୁବିଧା ହେବାର ନାହିଁ। ଆଉ ଗୋଟିଏ କଥା ଯେ ମୋର ଗର୍ଭିଣୀ ମାଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଇଏ ଯେଉଁ ସର୍ବବ୍ୟାପୀ ରାହୁଗ୍ରସ୍ତ ସମଗ୍ର ପୃଥିବୀକି ଗ୍ରାସ କରୁଅଛି, ତେଣୁ ଏଥିପାଇଁ ଆପଣମାନଙ୍କର ପିଲାର ଭବିଷ୍ୟତ ପାଇଁ ମାଆମାନେ ଆପଣମାନେ କେବେ ହେଲେ ଏ ସମୟରେ ପଦାକୁ ଆସିବେ ନାହିଁ। ଆଉ ଘର ଭିତରେ ରହି କୋଳରେ ଗୋଟିଏ ନଡ଼ିଆ ରଖି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣା କରିବା ଉଚିତ। ଇଏ ନିୟମ ମାଆମାନେ ନିଶ୍ଚିତ ପାରିବେ। ସର୍ବମୁଖ୍ୟ 6ଟା 19 ମିନିଟ୍ ପରେ ସମଗ୍ର ଦେଶବାସୀ ଭାଇ ବନ୍ଧୁ ଦର୍ଶକମାନେ ସମସ୍ତେ ସ୍ନାନ କରି ତର୍ପଣ କରି ପାକାଦି ଅନ୍ନଭୋଜନ କରିବା ହେବେ। ଏ ଗ୍ରହଣ ସମୟରେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ହେଲେ ଦର୍ଶନ ସୁଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ କୁମ୍ଭ, ମୀନ ଏ ରାଶିମାନଙ୍କ ବ୍ୟକ୍ତିଙ୍କ ପକ୍ଷେ ଗ୍ରହଣ ଶୁଭ। ଏମାନେ ଦେଖିଲେ